ଝକ୍ସଡ଼ା ପାଇଁ ମୁଁ ପ୍ରଥମ ଥର ପାଇଁ ଆସିଛି ଆଉ ଆସିକି ଯାହା ମୁଁ ଦେଖିଲି ଲୋକଙ୍କର ଧାରଣା ବିଜେଡ଼ି ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ଅଛି ଆଉ ମୁଁ ଯାହା ଦେଖିଲି ଆପଣ ସମସ୍ତେ ଜାଣୁଛନ୍ତି ଏବଂ ବିଜେଡ଼ି ସରକାର ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଲୋକଙ୍କ ପାଇଁ ଏତେ ଗୁଡ଼ାଏ ଯୋଜନା ସବୁ କରିଛନ୍ତି ଯାହାକି କହିଲେ କମ୍ ହେବନି ଯେଭଳି ମୁଁ କହିବି ସବୁ ବର୍ଗର ଲୋକଙ୍କ ଆମ ଗରିବ ଛାତ୍ରଛାତ୍ରୀ SST SC ଆପଣ ଦେଖନ୍ତୁ ଷ୍ଟୁଡ଼େଣ୍ଟ ଦେଖନ୍ତୁ ୟା ବୃଦ୍ଧା ବୃଦ୍ଧି ସମସ୍ତଙ୍କ ତ ଏଇ ମେସେଜଟା ମୁଁ ଦେବାକୁ ଚାହୁଁଥିଲି କି ଏତେ ଯୋଜନା ଥାଇକି ଯଦି ଆମେ ଚିହ୍ନିପାରିବା ନବୀନ ଆଜ୍ଞାଙ୍କୁ ଏହିସବୁ ମେସେଜ ଆମେ ସମସ୍ତଙ୍କୁ ଜଣେଇଲୁ ଏବଂ ଯାହା ଆମେ ଦେଖିଲୁ ସମସ୍ତଙ୍କର ଆଦର ଅଛି ବିଜେଡ଼ି ପ୍ରତି ଏବଂ ଆମର ଆଜି କେତେ ୱାର୍ଡ଼ଟା ବୁଲିଛନ୍ତି ଓ କେତେ ପଜିଟିଭ ଅଛନ୍ତି ଏଇ ପର ନିର୍ବାଚନର କ୍ୟାମ୍ପେନ୍ରୁ କେତେ କି ସିଟ୍ଟା ବିଜେଡ଼ି ଆଣିଲୁ ଆଜି ଆମେ 4-5 ୱାର୍ଡ଼ଟା ଆମେ ବୁଲିଲୁ ପରିଦର୍ଶନ କଲୁ ଯାହା ଆମେ ଜାଣିବାକୁ ପାଇଲୁ ସମସ୍ତଙ୍କର ଲୋକଙ୍କର ଧାରଣା ବିଜେଡ଼ି ପ୍ରତି ଅଛି ଯାହା ମୁଁ ଭାବୁଛି ଏଥର ବିଜେଡ଼ି ନିଶ୍ଚୟ ପୌରପାଳିକାଟି ଗଠନ କରିବ। ଥ୍ୟାଙ୍କ ୟୁ।